ମହାଦେବଙ୍କ ଅପାର କୃପା ଏହି 19ଟି ରାଶି ଉପରେ ରହିବ, ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ଧନର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। 1. ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମହାଶିବରାତ୍ରି ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ ଲାଭ। ଦୀର୍ଘଦିନରୁ ଅଟକି ରହିଥିବା ଧନ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ର, ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ନୂତନ ଚୁକ୍ତି ହେବାର ସୁଯୋଗ ରହିଛି। ସଫଳତା। ଆପଣଙ୍କର ସାହସ ଓ ପରିଶ୍ରମର ସଠିକ୍ ଫଳ ମିଳିବ। 2. ସିଂହ ରାଶି। ଭଗବାନ ଶିବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ସମ୍ପତ୍ତି, ନୂତନ ଗାଡ଼ି କିମ୍ବା ଜମି କିଣିବାର ଯୋଗ ବନୁଅଛି। ଆୟ। ଆୟର ନୂଆ ନୂଆ ମାର୍ଗ ଖୋଲିବ, ଯାହାଫଳରେ ଆର୍ଥିକ ଅଭାବ ଦୂର ହେବ। ପାରିବାରିକ, ପରିବାରରେ ହସଖୁସିର ବାତାବରଣ ରହିବ ଏବଂ ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। 3. ତୁଳା ରାଶି। ତୁଳା ରାଶିର ଜାତକଧାରୀଙ୍କ ଉପରେ ମହାଦେବ ପ୍ରସନ୍ନ ରହିବେ। ବ୍ୟବସାୟ। ବ୍ୟବସାୟୀମାନେ ବଡ଼ ଧରଣର ମୁନାଫା ପାଇବେ। ବିଦେଶ ସୂତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି। କ୍ୟାରିୟର। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଭଲ ସୁଯୋଗ ମିଳିବ। ଋଣମୁକ୍ତି। ପୁରୁଣା କରଜ ବା ଋଣରୁ ମୁକ୍ତି ପାଇବା ପାଇଁ ଏହା ସର୍ବୋତ୍ତମ ସମୟ।